ଦୁଃଖର ସହିତ କହିବି ଯେ କିଛି ମିଡ଼ିଆରେ ଯେଉଁ ମାନେ ଓସିଏର ପକ୍ଷ ନ ଶୁଣିକି ଶୁଭ୍ରାଂଶୁ ସେନାପତିର ପକ୍ଷ ନ ଶୁଣିକି ଗୋଟେ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କରିବା, ଏଇଟା ଦୁଃଖ ଲାଗିଲା ମୋତେ। କାରଣ ଶୁଭ୍ରାଂଶୁ ସେନାପତି ଆମ ଷ୍ଟେଟ୍ର ଗୋଟେ ଆସେଟ୍, ତାକୁ ସବୁବେଳେ ମୁଁ ସେକ୍ରେଟେରୀ ହେଲା ପରେ ସବୁବେଳେ ମୁଁ ତାକୁ ବ୍ୟାକ୍ କରିଛି। ସେ ଶୁଭ୍ରାଂଶୁ ସେନାପତିକି ଆପଣମାନେ ପଚାରିବେ, IPL ଖେଳିଲା ଯେଉଁ IPL ଟ୍ରାଏଲ୍ସ ଦେଲାବେଳେ ବି OCA ତରଫରୁ ଯାହା ସପୋର୍ଟ ଦରକାର ଥିଲା ସେ ସପୋର୍ଟ ଆମେ ତାଙ୍କୁ ଯୋଗାଇ ଦେଇଛୁ। ବ୍ୟକ୍ତିଗତ ଭାବେ ମୁଁ ତାଙ୍କ ସହିତ ତିନିଥର କଥା ହେଇଛି, କୋଚ୍ ବି କଥା ହେଇଛନ୍ତି, ଆମ ସିଲେକ୍ଟରମାନେ ବି କଥା ହେଇଛନ୍ତି ଯେ ଆପଣ କାହିଁ ଛାଡ଼ିବେ। କାରଣ ନାଇଁ ମୋତେ ଯାହା ସିଏ ମୋତେ କହିଲେ ଯେ ମୋତେ ଗୋଟେ ବେଟର ଅପରଚ୍ୟୁନିଟିଜ୍ ମିଳୁଛି, ଯିଏକି ଆମର ଚନ୍ଦ୍ରକାନ୍ତ ପଣ୍ଡିତ ତାଙ୍କୁ ଅଫର୍ ଦେଇଛନ୍ତି। ସିଏ ଯେହେତୁ ଗୋଟେ IPL ଟିମ୍ର କୋଚ୍ ଅଛନ୍ତି ଆଉ MP ସିଏ କୋଚ୍ ମଧ୍ୟ ଅଛନ୍ତି, ତେଣୁକରି ସିଏ ମୋତେ ବହୁତ ରିକ୍ୱେଷ୍ଟ କଲା ଶୁଭ୍ରାଂଶୁ ଯେ ସଞ୍ଜୁ ଭାଇ ମୋତେ ଗୋଟେ ବର୍ଷ ପାଇଁ ଛାଡ଼, ଏଇଟା ମୋ ଫ୍ୟୁଚର୍ କଥା, ମୋ ପର୍ସନାଲ୍ ଫ୍ୟୁଚର୍ କଥା। ଆଉ ମୁଁ କହିଲି ଦେଖ ଆମ ରଞ୍ଜି ଟିମ୍ ବହୁତ ଭଲ ପ୍ରଦର୍ଶନ କରୁଛି, ତୋର ବି ପର୍ଫର୍ମାନ୍ସ, ଆମେ ତ ତୋର ଯେତେବେଳେ ପର୍ଫର୍ମାନ୍ସ ନଥିଲା ବି ଓଡ଼ିଶା ସବୁବେଳେ ତୋତେ ବ୍ୟାକ୍ କରିଛି, କେବେ ବି ତୋତେ ଡ୍ରପ୍ କରିନି, ତ ତମେ କାହିଁକି ଛାଡ଼ିକି ଯିବ। ତ ତାପରେ ବି ସିଏ କହିଲେ ନାଇଁ ସଞ୍ଜୁ ଭାଇ ଏଇଟା ମୋର ପର୍ସନାଲ୍ ନିଷ୍ପତ୍ତି ଆଉ ମୁଁ ଯିବାକୁ ଚାହୁଁଛି, ମୋତେ ଦୟା କରିକି ମୋତେ ଛାଡ଼ନ୍ତୁ। ଗୋଟେ ପିଲା ଯଦି ତା'ର ନିଜର ବି ଗୋଟେ ଇଚ୍ଛା ଅଛି, ତା କ୍ୟାରିୟର୍ ଯଦି ଚନ୍ଦ୍ରକାନ୍ତ ପଣ୍ଡିତଙ୍କ ମାଧ୍ୟମରେ ହୋଇପାରିବ, ତ ଓଡ଼ିଶାର ପିଲା ଯେଉଁ ଷ୍ଟେଟ୍ ପାଇଁ ଖେଳୁ, ଯଦି ସିଏ ଆଜି IPLରେ ଖେଳିବ କି ଇଣ୍ଡିଆରେ ଖେଳିବ, ଆମେ ଗର୍ବିତ ଅନୁଭବ କରିବୁ ଆମ ଓଡ଼ିଆ ପିଲା ଯାଇକି ଏତେ ବାଟ ପହଞ୍ଚି ପାରିଲା। ତ ଆମର ବି ସପୋର୍ଟ ତା ସାଙ୍ଗରେ ଥିଲା, ଯଦି ସେଇଟା ଚନ୍ଦ୍ରକାନ୍ତ ପଣ୍ଡିତଙ୍କ ମାଧ୍ୟମରେ ହେବ ଆମେ ବି ସେତେବେଳେ ବି ଆମେ ଖୁସି ହେବୁ। କିନ୍ତୁ ଦୁଃଖଦାୟକ ଘଟଣା ଏଇଆ ଯେଉଁ ବିଭ୍ରାନ୍ତିକର କରୁଛନ୍ତି ଯେ OCA କିଛି ସହଯୋଗ କରୁନି, OCA ସାଙ୍ଗରେ ତାଙ୍କର କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ସେମିତି କିଛି କୌଣସି ଜିନିଷ ହେଇନି। ସବୁ ପ୍ଲେୟାର୍ଙ୍କ ସହିତ ମୁଁ ପର୍ସନାଲି ଇଣ୍ଟରାକ୍ସନ୍ କରେ, ଯାହାର ଯାହା ଅସୁବିଧା ମୁଁ ସମସ୍ତ କଥା ବୁଝେ। ଏବଂ ଯେଉଁ ଫର୍ମାଟ୍ ପ୍ରିଭିୟସ୍ ଇୟର୍ରେ ଚାଲିଥିଲା ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ରେ, ପ୍ରାୟ 90% ଦେଖିବେ ପୁରା ଟ୍ରାନ୍ସପରେନ୍ସି ୱେରେ, ସିଲେକ୍ସନ୍ କୁହନ୍ତୁ ଆମର ମ୍ୟାଚେସ୍ କୁହନ୍ତୁ, ସବୁ ଜିନିଷ ଚାଲିଛି। ତ ତା ଦେହରେ ଏଇ ଯେଉଁ ଇସ୍ୟୁ କରିବା କଥା ଯେ ପିଲା ଛାଡ଼ିକି ପଳାଉଛନ୍ତି, ସେମିତି ମୋତେ ଆଉଟ୍ ଅଫ୍ ଷ୍ଟେଟ୍ରୁ ବି 3 ଜଣ ମେଲ୍ରେ ଆମକୁ ମାଗିଛନ୍ତି ଯେ କାହିଁକିନା ଏ ପ୍ରଥାଟା କାହିଁକି ହେଉଛି। BCCI ଗୋଟେ ନିୟମ କରିଛି ଯେତେବେଳେ ଡୋମେଷ୍ଟିକ୍ ମ୍ୟାଚ୍ ହୁଏ ଯେ 3 ଜଣ ପ୍ଲେୟାର୍ ଗେଷ୍ଟ ପ୍ଲେୟାର୍ ଖେଳିପାରିବେ, ସେମିତି ଓଡ଼ିଶାକୁ ମଧ୍ୟ ଆମର 3-3 ପ୍ଲେୟାର୍ ଆପ୍ଲାଏ କରିଛନ୍ତି ଯେ ଓଡ଼ିଶା ତରଫରୁ ଖେଳିବା ପାଇଁ, ସେମାନେ ଆଉଟ୍ ଅଫ୍ ଷ୍ଟେଟ୍ ପ୍ଲେୟାର୍। କିନ୍ତୁ ଆମେ ଏଣ୍ଟରଟେନ୍ କରୁନୁ, ଏଇଥିପାଇଁ ଆମ ଓଡ଼ିଶା ପିଲା ଓଡ଼ିଶା ଟିମ୍ ପଛ ଖରାପ ପ୍ରଦର୍ଶନ କରୁ, ଆଜି ଖରାପ କରୁଛି କାଲି ଭଲ କରିବ, କିନ୍ତୁ ଆମ ଓଡ଼ିଆ ପିଲା ଓଡ଼ିଶା ପାଇଁ ଖେଳୁ, ସେଥିପାଇଁ ଆମେ ତାଙ୍କୁ ଏଣ୍ଟରଟେନ୍ କରୁନୁ। କିନ୍ତୁ ଅଦର୍ ଷ୍ଟେଟ୍ ଆମ ପିଲାଙ୍କୁ ନେଇକି ବହୁତ ବିଭିନ୍ନ ଷ୍ଟେଟ୍ରୁ ପିଲାଙ୍କୁ ଆଣିକି ତାଙ୍କ ଟିମ୍ର ପର୍ଫର୍ମାନ୍ସ କେମିତି ଭଲ ହେବ ତା ଉପରେ ଧ୍ୟାନ ଦେଉଛନ୍ତି, ତାଙ୍କ ପିଲା କେମିତି ଖେଳିବେ ତା ଉପରେ ତାଙ୍କର ଧ୍ୟାନ ନାହିଁ। କିନ୍ତୁ ନାଇଁ ସେଇଟା ଶୁଭ୍ରାଂଶୁକୁ ପଚାରିଲେ ବେଟର କହିବ, କାହିଁକିନା ଆମେ ତ ଜାଣିଛୁ ଯେ ଆମ ତରଫରୁ ଯାହା ତାଙ୍କୁ ସପୋର୍ଟ ଦରକାର ଆମେ ସମସ୍ତ ସପୋର୍ଟ ଦେଉଛୁ, ତ ଆମ ତରଫରୁ କିଛି ଲାକୁନା ନାହିଁ। ସେଇଟା ଶୁଭ୍ରାଂଶୁକୁ ପଚାରିଲେ ବି ଶୁଭ୍ରାଂଶୁ ବି କହିବ ତାକୁ ଆମେ କ୍ୟାପ୍ଟେନସିପ୍ ଦେବା, ମାନେ ସେମିତି ତା ସହିତ ଇନଜଷ୍ଟିସ୍ ହେଲା ଭଳିଆ ଆମେ କୌଣସି ଜିନିଷ କାମ କରିନୁ, ମୁଁ ତ ଭାବୁଛି ଆମେ କରିନୁ ତା ପ୍ରତି। କେହି ପ୍ଲେୟାର କୌଣସି ପ୍ଲେୟାର ଫିଲ୍ କରୁନାହାନ୍ତି, ସେଇଟା ଗୋଟେ କ୍ରିଏଟ୍ କରାହେଉଛି, ତେଣୁକରି ସେ କ୍ରିଏସନ୍ଟା କରନ୍ତୁନି। କାହିଁକିନା ଆମ ଓଡ଼ିଶା ପିଲାଙ୍କୁ ମୁଁ ସବୁବେଳେ ଚେଷ୍ଟା କରୁଛି ଯେ ଆମ ପିଲାମାନେ କେମିତି ଭଲ ପର୍ଫର୍ମାନ୍ସ କରୁ, ଆଉ ଆଗାମୀ ଦିନରେ ଅବି ଡୋମେଷ୍ଟିକ୍ ମ୍ୟାଚ୍ର ସିଜିନ୍ ଷ୍ଟାର୍ଟ ହେବ, ସୋ ପିଲାଙ୍କ ମୋରାଲି ଭାଙ୍ଗିଯିବ, ତ ତାଙ୍କୁ ମୁଁ ବିଲ୍ଟ ଅପ୍ କରିବା ପାଇଁ ଆପଣମାନଙ୍କ ସହଯୋଗ କାମନା କରୁଛି ଆପଣମାନଙ୍କ ମାଧ୍ୟମରେ। ତେଣୁକରି ମୁଁ ଆପଣମାନେ ଦୟା କରିକି ଏସବୁ ବିଭ୍ରାନ୍ତିକର ପରିସ୍ଥିତି ନ କରନ୍ତୁ। ସାର୍ ଏ ଟ୍ରେନ୍ଟା ଆମେ ଦେଖିଛୁ ଆଗରୁ ମଧ୍ୟ, SS ଶିବସୁନ୍ଦର ଦାସ କଥା କୁହନ୍ତୁ, ରଶ୍ମିରଞ୍ଜନ ପରିଡ଼ା କଥା କୁହନ୍ତୁ, ପ୍ରଭଞ୍ଜନ ମଲ୍ଲିକ, ସମସ୍ତେ ଏଠୁ ଯାଇକି ଅନ୍ୟ ଷ୍ଟେଟ୍ରେ ଖେଳିଛନ୍ତି, ଏଇଟା BCCI ତ ଓପନ୍ କରିକି ରଖିଛି ନା, ଗେଷ୍ଟ ପିଲାଙ୍କୁ ସେମାନେ ଆଲାଉ କରୁଛନ୍ତି। ତ ଗୋଟେ ପିଲା ଧରନ୍ତୁ ଆଜି ଆମର ଗ୍ରୁପ୍ଟା ବହୁତ ଷ୍ଟ୍ରଙ୍ଗ୍ ଅଛି, ଧରନ୍ତୁ MP ଗ୍ରୁପ୍ଟା ବହୁତ ୱିକ୍ ଥିବ, ତ ସେଠି ଚନ୍ଦ୍ରକାନ୍ତ ପଣ୍ଡିତ ଭଳିଆ କୋଚ୍ ଯଦି IPL ଟିମ୍ର କୋଚ୍ ଅଛନ୍ତି, ଶୁଭ୍ରାଂଶୁକୁ ପର୍ଫର୍ମାନ୍ସ କରିବାକୁ ପଡ଼ିବ, ସେ ଓଡ଼ିଶା ତରଫରୁ ଖେଳିଲେ ବି ପର୍ଫର୍ମାନ୍ସ କରିବାକୁ ପଡ଼ିବ,
ଏମ୍ପିରୁ ଖେଳିଲେ ବି ପର୍ଫମାନ୍ସ କରିବାକୁ ପଡ଼ିବ, ସେ ପର୍ଫମାନ୍ସ କଲେ ହିଁ ତାକୁ ଯାଇକିନି ନେକ୍ସଟ ଲେବୁଲରେ ପହଞ୍ଚି ପାରିବ। ୱାସିମ ଜାଫରକୁ ବି ଆଣିଥିଲୁ, ଏବେ ଭାବେ ସାର୍ଙ୍କୁ ବି ଆଣିଛୁ, ତ ଆମେ ସବୁବେଳେ ଚେଷ୍ଟା କରୁଛୁ ଯେ ଯେଉଁ କୋଚ୍ମାନେ ଆସୁଛନ୍ତି କୋଚ୍ମାନଙ୍କର ପିଲାମାନଙ୍କ ସହିତ କୋଡ଼ିନେସନ୍ ପରଫେକ୍ଟ ରହିବା ଦରକାର ଏବଂ ଆମ ପିଲାମାନଙ୍କୁ ଏକ୍ସପୋଜର ଅଧିକା ଦେବା ଦରକାର, ଯେଉଁଟାକି ଆମେ ଆଉଟ୍ ଅଫ୍ ଷ୍ଟେଟ୍ ଦେଖିବେ ଯେକୌଣସି ଆଗରୁ ସେ ଟ୍ରେନ୍ ନଥିଲା ଯେ ଆଉଟ୍ ଅଫ୍ ଷ୍ଟେଟ୍କୁ ଯାଇକି ଆମ ପିଲାମାନେ ଯେଉଁ ଡୋମେଷ୍ଟିକ୍ ମ୍ୟାଚ୍ ବିସିସିଆଇର ଖେଳିବା ପୂର୍ବରୁ ଯାଇକି ଟ୍ରାଏଲ୍ ମ୍ୟାଚ୍ ଖେଳୁଛନ୍ତି, ବହୁତ ଟିମ୍କୁ ଆମେ ଡାକୁଛୁ, ତ ଏଇଟା ଏକ୍ସପୋଜର ପିଲାମାନଙ୍କୁ ଦେଉଛୁ ତାଙ୍କ କନଫିଡେନ୍ସ ଲେବୁଲ୍ ବଢ଼େଇବା ପାଇଁ, ତ ପିଲାମାନଙ୍କୁ ଯେତିକି ସପୋର୍ଟ ଆମେ ଦେବା କଥା ମୁଁ ଭାବୁଛି ଆମେ ଦେଉଛୁ। ଏବେ ପିଲାଙ୍କ କାମ ସେମାନେ କେମିତି ଷ୍ଟେଟ୍ ପାଇଁ ଏବଂ ନିଜ ପାଇଁ ପର୍ଫମାନ୍ସ କରିବା ଦରକାର। ନାଇଁ ଚୁକ୍ତି ମୁଁ ଆମର ଯେଉଁ କମିଟି ଅଛି କମିଟି ମାଧ୍ୟମରେ ପଚାରିବାକୁ ପଡ଼ିବ, କେମିତି ବିସିସିଆଇଠୁ ପରମିସନ ନେବାକୁ ପଡ଼ିବ, ଯେହେତୁ ଗେଷ୍ଟ ପ୍ଲେୟାରର ଯେଉଁ କନସେପ୍ଟଟା ବିସିସିଆଇ ଓପନ୍ ରଖିଛି, ତ ସବୁ ପିଲାଙ୍କର ଇଚ୍ଛା ଯେ ସେମାନେ ଓଡ଼ିଶା ପାଇଁ ବି ଖେଳିପାରିବେ, ଅଦର ଷ୍ଟେଟ୍ ପାଇଁ ବି ଖେଳିପାରିବେ, କାହିଁକିନା ସବୁ ସେଇ ଯେଉଁ ପ୍ରୋଭିଜନ୍ଟା ବିସିସିଆଇ କରିଛନ୍ତି, ତ ବିସିସିଆଇର ପ୍ରୋଭିଜନ୍କୁ ଆମେ ଅନର୍ କରିବାକୁ ପଡ଼ିବ, ତାଙ୍କ ରୁଲ୍ ଆଣ୍ଡ ରେଗୁଲେସନ୍କୁ ଆମକୁ ଫଲୋଅପ୍ କରିବାକୁ ପଡ଼ିବ। ଗୋଟେ ପିଲା ଯେମିତି ଶୁଭ୍ରାଂଶୁ ଆଜି ଚାହିଁଲା ଆମେ ମୁଁ ଏମ୍ପି ତରଫରୁ ଯାଇକି ଖେଳିବି, କାଲି ସକାଳେ ଆଉ କେଉଁ ପିଲା ବି କହିବ ତାକୁ ଆମେ ପ୍ରତିବନ୍ଧକ ଲଗାଇ ପାରିବୁନୁ, କାହିଁକିନା ବିସିସିଆଇ ସେ ରୁଲ୍ଟା କରିଛି, ତେଣୁକରି ଆମେ ତା'ପରେ ପ୍ରତିବନ୍ଧକ ଲଗାଇ ପାରିବୁନୁ, କିନ୍ତୁ ଆମେ ଚେଷ୍ଟା ସବୁବେଳେ କରିବୁ ଆମ ପିଲା ଆମ ଟିମ୍ ପାଇଁ ଖେଳୁ। ନାଇଁ କିଛି ଲାଖୁ ନାହିଁ, ଆକ୍ଚୁଆଲି ନାହିଁ, ପିଲାଙ୍କର ମାଇଣ୍ଡସେଟ୍ ଉପରେ ଡିପେଣ୍ଡ କରେ, ପିଲାର ଫିଲିଙ୍ଗସ୍ ଉପରେ ଡିପେଣ୍ଡ କରେ। ଗୋଟେ ପିଲା ଯଦି ସେ ଜାଣୁଛି ଯେ ମୁଁ ପର୍ଫମାନ୍ସ ଓଡ଼ିଶାରୁ କଲେ ହିଁ ବି IPL ଖେଳିପାରିବି, MP ବି କଲେ ବି ମୁଁ IPL ଖେଳିପାରିବି, ତାହେଲେ ଓଡ଼ିଶା ପାଇଁ ତା ଯଦି ଓଡ଼ିଶା ପିଲା ହେଇକି ଓଡ଼ିଆ ପିଲା ହେଇକି ଓଡ଼ିଶା ପାଇଁ ନ ଖେଳିକି ସେ ଯଦି ଅଦର ଷ୍ଟେଟ୍କୁ ଯାଇକି କହୁଛି ମୁଁ ଖେଳିକିନି ବହୁତ କିଛି ଆଚିଭ୍ କରିପାରିବି, ତା ଦେହରେ ଆମେ ତା ଦେହରେ ଦୋଷୀ କେମିତି ହେଲୁ? ସେ ପିଲାର ଇଣ୍ଡିଭିଜୁଆଲ୍ ଡିସିସନ୍କୁ ଆମେ ଅନର୍ କରୁଛୁ ନା, ତ କାହାର କ'ଣ ମାଇଣ୍ଡ ସେଟ୍ ଆମେ ତ କିଛି କରିପାରୁନୁ, ଆମେ କରିବୁ ଯେ ଆମ ପିଲା କେମିତି ଭଲ ପର୍ଫମାନ୍ସ କରନ୍ତୁ ଆଉ କେମିତି ଟିମ୍ ବଣ୍ଡିଂଟା ଭଲ ରହୁ, ଆଉ ତାଙ୍କୁ ଯାହା ସପୋର୍ଟ କୋଚ୍ ଷ୍ଟାଫ୍ କୁହନ୍ତୁ ମାନେ ସପୋର୍ଟିଂରେ ଯାହା ତାଙ୍କୁ ଇନଫ୍ରାଷ୍ଟ୍ରକ୍ଚର୍ ୱାଇଜ୍ ହେଉ ତାଙ୍କୁ ଏକ୍ସପୋଜର୍ ୱାଇଜ୍ ହେଉ ଆମେ ତାଙ୍କୁ ଯୋଗାଇ ଦେବା ହେଉଛି ଆମ କାମ, ସେଇଟା ଆମେ ତାଙ୍କୁ ଯୋଗାଇ ଦେଉଛୁ, ବାକି ଇଣ୍ଡିଭିଜୁଆଲ୍ ପ୍ଲେୟାର୍ଙ୍କର କ'ଣ ଇଚ୍ଛା ସେଇଟା ତ ତା ଭିତରେ ତ ଆମେ ପଶିପାରିବୁନି ନା। ଓଡ଼ିଶାର ନାଇଁ ମୁଁ ତ ଭାବୁଛି ପ୍ରଭାବ ପଡ଼ିବନି, ମୁଁ ଆମର ଯେଉଁ ଫର୍ମାଟ୍ ଚାଲିଛି ଆମର ବେଞ୍ଚ ଷ୍ଟ୍ରେନ୍ଥ ଦେଖିବେ ଆଗାମୀ 2 ବର୍ଷ ପରେ ବେଞ୍ଚ ଷ୍ଟ୍ରେନ୍ଥ ଏତେ ହେଇଯିବେ ଗୋଟେ ପିଲାକୁ ଗୋଟେ ପିଲା ସବଷ୍ଟିଚ୍ୟୁଟ୍ କରିବା ପାଇଁ ଦେଖିବେ ପିଲା ଲାଇନ୍ ନେଇକି ଲାଗିଥିବେ, କିନ୍ତୁ ଆଗରୁ ସେଇଟା ଆମର ନଥିଲା ଓଡ଼ିଶା କ୍ରିକେଟ୍ର, ତା'ର ଆଡ଼ଭାନ୍ଟେଜ୍ ପିଲା ବି କିଛି ନେଉଥିଲେ ଯେ ସେମାନେ ଜାଣୁଥିଲେ ଯେ ଆମ ଛଡ଼ା ଆଉ କେହି ରଞ୍ଜି ଟ୍ରଫି ଖେଳିପାରିବେନି, କିନ୍ତୁ ଦେଖିବେ ଜୁନିୟର୍ରେ ଏବେ ବି ବହୁତ ଯେଉଁ ଅପକମିଂ ପ୍ଲେୟାର୍ ଦେଖିବେ 4 ଜଣ ପାଖାପାଖି 4-5 ଜଣ ପ୍ଲେୟାର 19 ପ୍ଲେୟାର ଭଲ ପର୍ଫମାନ୍ସ କରୁଛନ୍ତି, ସେମାନେ ବି ଡିଜର୍ଭିଂ ଫର୍ ରଞ୍ଜି ଟ୍ରଫି ଟିମ୍ ପାଇଁ, ତ ସେଇ ଯେଉଁ ବେଞ୍ଚ ଷ୍ଟ୍ରେନ୍ଥ ଆମର ନାହିଁ ସେ ବେଞ୍ଚ ଷ୍ଟ୍ରେନ୍ଥ ଯେଉଁ ହେଇଯିବ ସେଥିପାଇଁ ଇନଫ୍ରାଷ୍ଟ୍ରକ୍ଚର୍ ହେଇକି ଆମେ କରିସାରିଲୁଣୁ, ତା'ର କୋଚିଂ ଲାଇନ୍ ବି ଆମେ ସେଇ ଅନୁସାରେ ଚାଲିଛି, ବେଞ୍ଚ ଷ୍ଟ୍ରେନ୍ଥ ଯେଉଁ ହେଇଯିବ କେଉଁ ପିଲା ମାନେ ତାକୁ ପରଫର୍ମ କରିକି ହିଁ ଟିମ୍ରେ ସେ ରହିବ, ନୁହଁ ଯେ ଆଜି 30-40 ରନ୍ କରିକି ଟିମ୍ରେ ରହିଯିବି ତାପରେ ପୁଣି ଟିମ୍ରେ 2-3 ମ୍ୟାଚ୍ କିଛି ନ କଲେ ବି ଟିମ୍ରେ ରହିଥିବି, ସେମିତି ନାହିଁ, ମାନେ ଆଜି ଏ ମ୍ୟାଚ୍ରେ ମୁଁ ଭଲ ପରଫର୍ମ କଲିନି ମାନେ ମୋର ସବଷ୍ଟିଚ୍ୟୁଟ୍ରେ ଆଉ ଗୋଟେ ପିଲା ଥିବା ଦରକାର, ତ ସେଇ ଯେଉଁ କମିଟା ଆମ ଓଡ଼ିଶାରେ ଅଛି ସେଇଟା ନିଶ୍ଚିତ ଦେଖିବେ ଆଗାମୀ 2 ବର୍ଷ ଭିତରେ ଫିଲ୍ଅପ୍ ହେବ। ନାଇଁ ନାଇଁ ଆଗରୁ ରହୁଥିଲା କିନ୍ତୁ ଏବେ ଯେଉଁ ଆମେ ଫର୍ମାଟ୍ କରୁଛୁ ଇଣ୍ଟ୍ରା କ୍ଲବ୍ କରୁଛୁ ଇଣ୍ଟର ଡିଷ୍ଟ୍ରିକ୍ଟ କରୁଛୁ ପୁଣି ଇଣ୍ଟର ଡିଷ୍ଟ୍ରିକ୍ଟରେ 3 ଫର୍ମାଟ୍ କରୁଛୁ ତା ଦେହରେ ପୁଣି ରେଷ୍ଟ ଅଫ୍ ଓଡ଼ିଶା ବି ଗୋଟେ କନସେପ୍ଟ ଆମେ ଆଡ଼ପ୍ଟ କରିଛୁ, ତ ଆଉ ଅନଲାଇନ୍ ପ୍ଲାଟଫର୍ମରେ ସମସ୍ତେ ରହୁଛନ୍ତି, ଯେଉଁ ସିଲେକ୍ଟର ପଡ଼ିଆକୁ ନଗଲେ ବି ସେମାନେ ସ୍କୋର୍ର ଇଏରୁ ବି ଦେଖିପାରିବେ ଯେ କାହାର ପର୍ଫମାନ୍ସ କ'ଣ, ସବୁ ପ୍ୟାରେଣ୍ଟସ୍ ବି ଜାଣୁଛନ୍ତି ମୋ ପିଲା କ'ଣ ଖେଳୁଛି କ'ଣ ନାହିଁ, ପର୍ଫମାନ୍ସ ନିଜ ହାତରେ ଅଛି ମୋବାଇଲ୍ରେ ଅଛି, ତ ସବୁ ଜିନିଷ ତ ଆମେ ଟ୍ରାନ୍ସପରେନ୍ସି କରିଦେଇଛୁ, ତ ଆଧିରେ କେହି କାହାକୁ ଆଉ ପଚାରିବା ଦରକାର ନାହିଁ କାହାର ପର୍ଫମାନ୍ସ କ'ଣ ଅଛି, ତ ସିଲେକ୍ଟରଙ୍କ ନଜର କାହିଁ ଆସିବେନି।